ଇଂରାଜୀ ଭାଷାର ଭିଡ଼ ଭିତରେ ହଜିଯାଉଛି ଓଡ଼ିଆ ଭାଷା। ଓଡ଼ିଆରେ ନାମ ଫଳକ ପାଇଁ ବାରମ୍ବାର ନିୟମ ସହ ନୋଟିସ୍ ଜାରି ସତ୍ତ୍ୱେ ବି ନା ଚେତୁଛନ୍ତି ଦୋକାନୀ ନା କଡ଼ାକଡ଼ି ନିୟମ କାର୍ଯ୍ୟକାରୀ କରୁଛନ୍ତି ସରକାର, ଫଳରେ ଯଥାପୂର୍ବଂ ତଥାପରମ୍। ନୀଳଗିରି ସହରରେ ଅଧାରୁ ଅଧିକ ଦୋକାନରେ ଫଳକରେ ଇଂରାଜୀ ଭାଷା ଚମକୁଥିବା ବେଳେ ଓଡ଼ିଆ ଭାଷା ଯେମିତି ଇଂରାଜୀ ଭାଷା ଭିତରେ ଜାକିଜୁକି ହୋଇଯାଇଛି। ଦେଖନ୍ତୁ ନୀଳଗିରି ଏନ୍ଏସ୍ସି ପକ୍ଷରୁ ଗତବର୍ଷ ଡିସେମ୍ବର 14 ଜାରି ହୋଇଥିବା ନୋଟିସ୍ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବରେ ଦୋକାନୀଙ୍କୁ 15 ଦିନ ମଧ୍ୟରେ ନାମ ଫଳକ ଓଡ଼ିଆରେ ଲେଖିବାକୁ ଉଲ୍ଲେଖ ରହିଅଛି, ନହେଲେ 1000 ରୁ 25000 ଯାଏଁ ଜରିମାନା ପାଇଁ ବି ଉଲ୍ଲେଖ ଅଛି। ଏ ଦେଖନ୍ତୁ ଚଳିତ ସପ୍ତାହର ଏ ଛବି ଉପରେ। ନୋଟିସ୍ ପରେ ବି ଏନ୍ଏସ୍ସି କର୍ତ୍ତୃପକ୍ଷ ନିୟମକୁ କଡ଼ାକଡ଼ି ନ କରିବା ପରିବର୍ତ୍ତେ କିଭଳି ଏଯାଏଁ ବି ପ୍ରଚାର ପ୍ରସାରରେ ହିଁ ସୀମିତ ରହିଯାଇଛି। ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ନିୟମକାନୁନ ରହିବ ଆମ ପାଇଁ ବି ରହୁ, ଓଡ଼ିଆଟା ସବୁଆଡ଼େ ଲାଗୁ ହୋଇଯାଉ। ଗୋଟେ ଅଫିସର ବା ଡକ୍ଟର ସେମାନେ ଇଂଲିଶରେ ରଖୁଛନ୍ତି, ଇଂଲିଶରେ ଦସ୍ତଖତ କରୁଛନ୍ତି, କିନ୍ତୁ ତାକୁ ବୁଝିପାରୁନାହାନ୍ତି, ଯାହା ସାଧାରଣତଃ ଓଡ଼ିଆ ଲୋକ ବୁଝିପାରୁନାହାନ୍ତି। ତେଣୁ ଯଦି ଓଡ଼ିଆ ଲାଗୁ ହେଉଛି ସବୁଆଡ଼େ ସମାନ କରିଦିଆଯାଉ। ଯେ ନୀଳଗିରିରେ ପ୍ରତ୍ୟେକ ଦୋକାନରେ ପୁରା ଇଂଲିଶ ବୋର୍ଡ଼ ମାରୁଛନ୍ତି ସମସ୍ତେ। ପ୍ରଶାସନ ଯଦିଓ ଏହାକୁ କହିଛି ଓଡ଼ିଆରେ ଲେଖିବା ପାଇଁ ସବୁ, କିନ୍ତୁ ସେଥିପାଇଁ ଭଲ ପଦକ୍ଷେପ ନେବା, ତୁରନ୍ତ ପଦକ୍ଷେପ ନେଇକି ଆୱାରନେସ୍ କରିବା, ସେଇଟା ହୋଇପାରୁନାହିଁ। ଯଦି ବା ହେଉଛି ସେଇଟା ସେଇ କାଗଜ କଲମରେ ରହୁଛି, କଥାରେ ରହୁଛି। ଆମେ କ'ଣ ଆମ ଭାଷାକୁ ଭଲ ପାଇବା ପାଇଁ ନିୟମ କଡ଼ାକଡ଼ି ଯାଏଁ ଅପେକ୍ଷା କରିବୁ? ଭବିଷ୍ୟତରେ ଆମେ ଓଡ଼ିଆ ବୋଲି କହିବାକୁ କ'ଣ ସରକାରଙ୍କୁ ନିୟମ ଆଣିବାକୁ ପଡ଼ିବ? ଏ ସମ୍ପର୍କରେ ଆମେ ନୀଳଗିରି ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଅମାନିଆ ଦୋକାନୀଙ୍କୁ ବାଟକୁ ଆଣିବା ପାଇଁ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଛନ୍ତି। ରିକ୍ୱେଷ୍ଟ କରୁଛି ସବୁ ଦୋକାନ ଭାଇମାନେ, ସବୁ ଏନ୍ଏସ୍ସିର ଅଧିକାରୀ, ଚେୟାରମ୍ୟାନ୍ ଏବଂ ଅଫିସର, ସବୁ ଦୋକାନୀ ଭାଇ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଓଡ଼ିଆର ନାମ ଫଳ ରଖନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ ଏଡିଏମ୍ ଜେନେରାଲ୍ଙ୍କ ଇଏରେ ଗୋଟେ ମିଟିଂ ହେଇଥିଲା ଡିଷ୍ଟ୍ରିକ୍ଟ ଅଫିସରେ। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରଚାର ଏନ୍ଏସ୍ସି ଭିତରେ କରାହେଉଛି, ଯେହେକି ନାମ ଫଳକ ଓଡ଼ିଆରେ ଲେଖିବା ପାଇଁକି ଆମ ପ୍ରଚାର କାର୍ଯ୍ୟ ଜାରି ରହିଛି, ସଚେତନ ଜାରି ରହିଛି। ପରବର୍ତ୍ତୀ ଷ୍ଟେଜ୍ରେ ଆମେ ସବୁ ବଜାର କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ଡାକିକି ତା ଉପରେ ଗୋଟେ ମିଟିଂ କରିବୁ, ସଚେତନ କରିବୁ। ଯଦି ସେମାନେ ନହେଲେ ତାପରେ ଯାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଏନ୍ଏସ୍ସି କରାଯିବ। ତେବେ ନୀଳଗିରିରେ କେବେ ଓଡ଼ିଆ ଭାଷାକୁ ସମ୍ମାନ ମିଳୁଛି ଓ ଓଡ଼ିଶାବାସୀ ହିସାବରେ ଓଡ଼ିଆମାନେ ଗର୍ବ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।